ଢେଙ୍କାନାଳ ରେ ଓଡ଼ିଆ ପରିବାର ଦୁଇ ଜଣ ଅଟକ ଯାଇଛନ୍ତି। ଓଡ଼ିଶା ସରକାର ଲଗାତାର କେରଳ ସରକାର ସାଙ୍ଗରେ ସମ୍ପର୍କରେ ଅଛନ୍ତି। ଆମର ସ୍ପେଶାଲ ରିଲିଫ କମିଶନର ମଧ୍ୟ ତାଙ୍କର ଯେ କାଉଣ୍ଟର ପାର୍ଟ କେରଳ ତାଙ୍କ ସାଙ୍ଗରେ ବି ଲଗାତାର ସମ୍ପର୍କରେ ଅଛନ୍ତି। ଏବଂ ୱାୟନାଡ କେରଳରେ ପ୍ରବଳ ବର୍ଷା ଏବଂ ମାଟି ଅତଡ଼ା ଧସେଇ ପଶିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। 143 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ଆହୁରି ଶତାଧିକ ମାଟି ତଳେ ଅଛନ୍ତି ଏବଂ ଭାରତ ସରକାର ତାଙ୍କର ନୌସେନା ଏବଂ ଏୟାରଫୋର୍ସକୁ ମଧ୍ୟ କାମରେ ଲଗାଇଛନ୍ତି ରେସ୍କ୍ୟୁ ଅପରେସନରେ। ଏବଂ ସେ କ୍ରମରେ ଓଡ଼ିଶାର ଦୁଇଟା ପରିବାରର ଦୁଇଟା କପୁର, ଗୋଟେ ଡକ୍ଟର କପୁର ଏବଂ ଆଉ ଜଣେ ଡକ୍ଟର ଏବଂ ତାଙ୍କର ସ୍ତ୍ରୀ ନର୍ସ ଟିଚର ଅଛନ୍ତି, ସେମାନେ ମଧ୍ୟ ପର୍ଯ୍ୟଟକ ହିସାବରେ ଯାଇଥିଲେ। ସେମାନେ ମଧ୍ୟ ଇଏ ମାଟି ଅତଡ଼ା ଖସିବାରେ ସେମାନେ ମଧ୍ୟ ଏଫେକ୍ଟେଡ଼ ହୋଇଛନ୍ତି। ଉଭୟ ଡାକ୍ତରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜ ଖବର ନିଆଯାଇ ପାରିନାହିଁ, କିନ୍ତୁ ଆମେ ନିରନ୍ତର ସମ୍ପର୍କରେ ଅଛୁ ତାଙ୍କର ଖୋଜ ଖବର କରିବା ବାବଦରେ। ସେଠି ଓଡ଼ିଆ ଅଫିସର ମାନେ ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମେ ସମ୍ପର୍କରେ ଅଛୁ। ଏବଂ ଦୁଇ ଜଣ ମହିଳା, ଜଣେ ଡାକ୍ତର ଏବଂ ଜଣେ ନର୍ସ, ସେମାନେଙ୍କ ଭିତରୁ ଦୁଇ ଜଣ ଚିକିତ୍ସା ଚାଲିଛି। ଜଣକୁ ପ୍ରାଥମିକ ଚିକିତ୍ସା ପରେ ବେଡ଼୍କୁ ଅଣା ହେଲାଣି ଏବଂ ଦ୍ୱିତୀୟ ମହିଳାଙ୍କର ଚିକିତ୍ସା ଚାଲିଛି। ଓଡ଼ିଶାର ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଇଏ ଦୁଇ ପରିବାର ପାଖରେ ପହଞ୍ଚି ସାରିଲେଣି ଏବଂ ତାଙ୍କୁ ଅପଡ଼େଟ୍ ମଧ୍ୟ କରୁଛନ୍ତି। ତେଣୁ ଆମେ ଆଶା କରିବୁ ଯେ ଉଭୟ ମହିଳା, କ୍ଷତିଗ୍ରସ୍ତ ମହିଳା ଶୀଘ୍ର ଠିକ୍ ହେବେ ଏବଂ ନିଖୋଜ ଥିବା ଦୁଇ ଜଣ ଡାକ୍ତର ଉଦ୍ଧାର ହେବେ ଏବଂ ନିରାପଦରେ ଉଦ୍ଧାର ହେବେ। ଇଏ ପରିସ୍ଥିତିରେ ଆମେ ଉଭୟ ପରିବାରଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କୁ ଅପଡ଼େଟ୍ କରୁଛୁ ଏବଂ ଆମେ ଆଶାବାଦୀ ଅଛୁ ଯେ ଉଭୟ ପରିବାର ସୁସ୍ଥ ହୋଇକିରି ଏବଂ ଠାବ ହୋଇକିରି ଓଡ଼ିଶା।